हरे कृष्णा, समस्तंकु मोर दंडवत प्रणाम। ଆଜିର ବିଷୟଟି ହେଉଛି, ଆମେ ମଥାରେ କାହିଁକି ଗୋପୀ ତିଲକକୁ ଧାରଣ କରିଥାଉ। ତେବେ ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆପଣମାନେ ଆମର ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରୁଛୁ, ଆପଣମାନେ ତାହା ଦେଖିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଆଜିର ବିଷୟବସ୍ତୁ ହେଉଛି, ମଥାରେ ଆମେ କାହିଁକି ତିଲକ ଧାରଣ କରିବା। ଭଗବାନଙ୍କର ଅତି ପ୍ରିୟ କେଉଁମାନେ ହେଇଥାନ୍ତି? ଯେଉଁମାନେ ଭଗବାନଙ୍କର ନାମ, ଭଗବାନଙ୍କର କଥା, ଭଗବାନଙ୍କର ବାଣୀକୁ ଯେଉଁମାନେ ପ୍ରଚାର କରିଥାନ୍ତି, ଭଗବାନଙ୍କର ନାମକୁ ଗାନ କରିଥାନ୍ତି, ଶ୍ରବଣ କରିଥାନ୍ତି, ସେଇମାନେ ଭଗବାନଙ୍କର ଅତି ପ୍ରିୟ ଭକ୍ତ ହୋଇଥାନ୍ତି। ଭଗବାନ ସ୍ୱୟଂ ନାରାୟଣ ସେମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତେବେ ସେହି ବିଷୟରେ ଆଜି ଆମେ ଏକ ସୁନ୍ଦର ଲୀଳାଟିଏ ଶ୍ରବଣ କରିବା। ପ୍ରଥମେ ଜାଣିବା, ତିଲକ ଗୋପୀ ତିଲକକୁ ଏକ ବୈଷ୍ଣବ ଭକ୍ତ ବା ଏକ ଗୌଡ଼ୀୟ ବୈଷ୍ଣବ ମାନେ କାହିଁକି ଧାରଣ କରିଥାନ୍ତି? ଏ ଯେଉଁ ବୈଷ୍ଣବ ତିଲକ, ଏହାକୁ ଉର୍ଦ୍ଧ୍ୱପଣ୍ଡୁ ତିଲକ ମଧ୍ୟ କୁହାଯାଇଥାଏ। ବାମ ପଟରେ ବ୍ରହ୍ମା, ଡାହାଣ ପଟରେ ଶିବ ଏବଂ ମଧ୍ୟରେ ଆମର ଯେଉଁ ଆଜ୍ଞା ଚକ୍ର ଅଛି, ଆଜ୍ଞା ଚକ୍ରରେ ସ୍ୱୟଂ ବିଷ୍ଣୁ ନିବାସ କରିଥାନ୍ତି। ଯେଉଁମାନେ ବିଷ୍ଣୁ ତିଲକ ଧାରଣ କରିଥାନ୍ତି ସେମାନଙ୍କୁ ଶାନ୍ତି ପ୍ରାପ୍ତ ହୋଇଥାଏ। ଉର୍ଦ୍ଧ୍ୱପଣ୍ଡୁ ତିଲକ କରାଯାଇଥାଏ ଏବଂ ତଳେ ଏକ ତୁଳସୀ ପତ୍ରର ଚିହ୍ନ ଦିଆଯାଇଥାଏ। କାହିଁକି ନା, ତୁଳସୀ ମହାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହୋଇଥାନ୍ତି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ତୁଳସୀ ପତ୍ର ଚିହ୍ନଟିକୁ ଦିଆଯାଇଥାଏ ଏବଂ ଭକ୍ତିର ପ୍ରତୀକ ହେଉଛନ୍ତି ତୁଳସୀ ମହାରାଣୀ। ଏହି ତିଲକ ଏକ ଭକ୍ତର ଚିହ୍ନ, ଏହି ତିଲକ ଏକ ସାମ୍ପ୍ରଦାୟିକତା ଚିହ୍ନ। ଯେମିତିକି କୌଣସି ନା କୌଣସି ସବୁ ଯେଉଁ ଆମର ଡିପାର୍ଟମେଣ୍ଟ ମାନଙ୍କରେ ସେମାନଙ୍କର ଡ୍ରେସ୍ କୋଡ୍ ରହିଥାଏ, ସେମାନଙ୍କର ଯେଉଁ ଡ୍ରେସ୍ ପୋଷାକରୁ ଜଣାପଡ଼ିଥାଏ ସେମାନେ କେଉଁ ଡିପାର୍ଟମେଣ୍ଟର। ତେଣୁ ଏହି ଚିହ୍ନକୁ ଜାଣିବା ପାଇଁ ଗୌଡ଼ୀୟ ବୈଷ୍ଣବମାନେ ଉର୍ଦ୍ଧ୍ୱପଣ୍ଡୁ ତିଲକକୁ ଧାରଣ କରିଥାନ୍ତି। ତେବେ ଆସନ୍ତୁ ଭଗବାନଙ୍କର ଏହି ଯେଉଁ ସୁନ୍ଦର ଲୀଳାଟିଏ ଅଛି, ଆମେ ଆଜି ଶ୍ରବଣ କରିବା ଏବଂ ଶାନ୍ତି ପ୍ରାପ୍ତ ହୋଇପାରିବା। ଗୋଟିଏ ଦିନର କଥା, ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ବିରହରେ ସେ କ୍ରନ୍ଦନ କରୁଛନ୍ତି। ଏହି ନାଟକ ବା ସେ ଭାବୁଛନ୍ତି, ମୋର ଆଜି ଦେହ ଅସୁସ୍ଥ ଲାଗୁଛି। ଏକ ସୁନ୍ଦର ଲୀଳାଟିଏ କରି ମିଛିମିଚିକା ଭଗବାନ ଏକ ରଚନା କରିଛନ୍ତି, ଭଗବାନ ଏକ ଲୀଳା ରଚନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି, ନାରଦକୁ ଡକେଇଛନ୍ତି। ନାରଦ ଯଥାଶୀଘ୍ର ଯାଇ ଭଗବାନଙ୍କ ପାଖରେ ଉପସ୍ଥିତ ହେଲେ ଏବଂ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ କାହିଁକି ଆପଣ ମୋତେ ଡକେଇଲେ, କ'ଣ କାରଣ? ନା ଭଗବାନ କହୁଛନ୍ତି, ନାରଦ ମୋତେ ଆଜି ଦେହ ବହୁତ ଅସୁସ୍ଥ ଲାଗୁଛି, କେମିତି ଏହି ଦେହ ମୋର ସୁସ୍ଥ ହେଇପାରିବ, ତମେ କିଛି ପ୍ରତିକାର ଜାଣିଛ କି? ନାରଦ କହୁଛନ୍ତି, ପ୍ରଭୁ ଆପଣ ତ ଏ ଚରାଚର ଜଗତର ସୃଷ୍ଟିକର୍ତ୍ତା, ଆପଣ ତ ସମସ୍ତ ଲୋକଙ୍କର ପାଳନକର୍ତ୍ତା, ସମସ୍ତଙ୍କୁ ଆପଣ ସୁସ୍ଥ କରନ୍ତି, ପୁଣି ଆପଣଙ୍କୁ କିଏ ସୁସ୍ଥ କରିପାରେ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ନା ମୋତେ ଯିଏ
ବେଶୀ ଭଲ ପାଉଥିବେ, ମୋର ଯିଏ ଅତି ପ୍ରିୟ ହେଇଥିବ, ତାଙ୍କର ରଜ ଧୂଳି ଯଦି ମୋତେ ଆଣିକି ଦେଇପାରିବ, ମୋ ଦେହରେ ଯଦି ମୁଁ ବୋଳି ହେବି, ତାହେଲେ ମୋର ଏ ଦେହ ସୁସ୍ଥ ହେଇଯିବ। ନାରଦ କହୁଛନ୍ତି, ପ୍ରଭୁ ଇଏ ଗୋଟେ କି କଥା, ଏ ତ ଅତି ସହଜ କଥା। ମୁଁ ଏବେ ଯାଇ ତତ୍କ୍ଷଣାତ୍ ଯାଇ ରଜଧୂଳି, ଭକ୍ତମାନଙ୍କର ରଜଧୂଳି ଆଣିକି ଆପଣଙ୍କ ଦେହରେ ବୋଳି। ନାରଦ ମୁନି କ'ଣ କଲେ, ଯୋଉ 108 ପାଟରାଣୀ ଥିଲେ, ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ଏମିତି 108 ରାଣୀ, ସେମାନଙ୍କ ପାଖରେ ଯାଇ ପହଞ୍ଚିଲେ ନାରଦ ଏବଂ କହୁଛନ୍ତି, ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଦେହ ବହୁତ ଅସୁସ୍ଥ ଅଛି, ଆପଣମାନେ ଯଦି ଆପଣଙ୍କର ରଜଧୂଳି ବା ପାଦଧୂଳି ଦେଇପାରିବେ, ତେବେ ସେଇ ରଜଧୂଳିରେ ଭଗବାନଙ୍କର ଦେହ ସୁସ୍ଥ ହେଇପାରିବ। ଏହା ଶୁଣି ରାଣୀମାନେ ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି, ନାରଦ ମୁନି ଆମେ ଏତେ ବଡ଼ ପାପ କେମିତି କରିବୁ, ଯଦି ଭଗବାନଙ୍କୁ ଆମେ ରଜଧୂଳି ଦେବୁ, ତେବେ ଆମକୁ ନର୍କରେ ବାସ କରିବାକୁ ପଡ଼ିବ, ତେଣୁ ଆମମାନଙ୍କୁ କ୍ଷମା କରିବ, ଆମେ ରଜଧୂଳି ଆପଣଙ୍କୁ ଦେଇପାରିବୁ ନାହିଁ। ଯେତେବେଳେ ରାଣୀମାନେ ମନା କରିଦେଲେ, ସେଠାରୁ ନାରଦ ମୁନି ନିରାଶ ହୋଇ ପୁଣି ଫେରି ଆସିଲେ। ପୁଣି ସେ ମନ ଭିତରେ ଭାବୁଛନ୍ତି, ମୁଁ ବର୍ତ୍ତମାନ କାହା ପାଖକୁ ଯାଇ ଯିବି। ପୁଣି ସେ ଯାଇକି ଦେବତାମାନଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ଦେବତାମାନଙ୍କୁ ମାଗୁଛନ୍ତି, କହିଲେ, ଆଜି ଭଗବାନଙ୍କର ଦେହ ବହୁତ ଅସୁସ୍ଥ ଅଛି, ଆପଣମାନେ ଆପଣଙ୍କର ରଜଧୂଳି ଦେଇପାରିବେ କି, ତେବେ ଭଗବାନଙ୍କର ଦେହ ସୁସ୍ଥ ହେଇପାରିବ। ସମସ୍ତ ଦେବତାମାନେ କହୁଛନ୍ତି, ନାରଦ ମୁନି ଇଏ ଏତେ ବଡ଼ କଥା ତୁମେ କେମିତି କହିପାରୁଛ, ଆମେ ଏତେ ବଡ଼ କାମ କରିପାରିବୁ ନାହିଁ, ଆମକୁ ବହୁତ ପାପ ଲାଗିବ, ଆମେ ଯଦି ରଜଧୂଳି ଦେବୁ ତାହେଲେ ନର୍କରେ ଆମର ନର୍କ ନର୍କଗାମୀ ଆମେ ହବୁ, ତେଣୁ ଆମେ ରଜଧୂଳି ତୁମକୁ ଦେଇପାରିବୁ ନାହିଁ। ପୁଣି ନାରଦ ମୁନି ସେଠାରୁ ଚାଲିଗଲେ ଏବଂ ମନ ଦୁଃଖରେ ଯାଇ ଭଗବାନଙ୍କ ପାଖରେ ଯାଇ ପହଞ୍ଚିଲେ। ଭଗବାନଙ୍କୁ ଯାଇ କହୁଛନ୍ତି, ପ୍ରଭୁ ସମସ୍ତେ ରଜଧୂଳି ଦେବା ପାଇଁ ସମସ୍ତ ଦେବାଦେବୀ ଏବଂ 108 ରାଣୀ ମଧ୍ୟ ମନା କରିଦେଲେ ରଜଧୂଳି ଦେବା ପାଇଁ, ସେମାନେ ଚାହୁଁନାହାନ୍ତି ଯେ ନର୍କରେ ଯାଇ ବାସ କରିବେ। ତାପରେ ଭଗବାନ କହୁଛନ୍ତି, ତୁମେ ଯାଇ ଏବେ ବୃନ୍ଦାବନରେ ଯାଇ ପହଞ୍ଚ, ଗୋପୀମାନଙ୍କୁ ଯାଇ ଅନୁରୋଧ କର, ଗୋପୀମାନେ ଯଦି ରଜଧୂଳି ଦିଅନ୍ତି ତାହେଲେ ମୋର ଦେହ ସୁସ୍ଥ ହେଇପାରିବ। ନାରଦ ପୁଣି ତତ୍କ୍ଷଣାତ୍ ଯାଇ ବୃନ୍ଦାବନରେ ଯାଇ ପହଞ୍ଚିଲେ, ଦେଖିଲେ ଅତି ସୁନ୍ଦର ଭାବରେ ଗୋପାଙ୍ଗନା ମାନେ କାଖରେ ଗୋଟେ ଗୋଟେ କଳସି ଧରି ଯମୁନାରୁ ପାଣି ଆଣିବା ପାଇଁ ଯାଉଛନ୍ତି। ସେହି ସମୟରେ ନାରଦ ଯାଇ ତାଙ୍କ ପାଖରେ ଉପସ୍ଥିତ ହେଲେ ଏବଂ କହୁଛନ୍ତି, ଦୟାକରି ଟିକେ ମୋ କଥା ଶୁଣିବେ କି, ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଦେହ ବହୁତ ଅସୁସ୍ଥ ଅଛି, ଆପଣମାନେ ଯଦି ଦୟାକରି କିଛି ରଜଧୂଳି ଦିଅନ୍ତି, ତେବେ ଏହି ଧୂଳିରେ ଭଗବାନଙ୍କର ଦେହ ସୁସ୍ଥ ହେଇଯିବ। ସମସ୍ତ ଗୋପୀମାନେ ଆଶ୍ଚର୍ଯ୍ୟ ହେଇ ପଚାରୁଛନ୍ତି, ନାରଦ ମୁନି ଇଏ କି କଥା କହୁଛ, ସାଧାରଣ ରଜଧୂଳି ଆମେ ଭଗବାନଙ୍କ ଦେହ ପାଇଁ, ଭଗବାନଙ୍କର ଦେହ ସୁସ୍ଥ ହେବା ପାଇଁ ଆମେ ଦେଇପାରିବୁନି? ଯଦି ଭଗବାନଙ୍କର ଦେହ ସୁସ୍ଥ ହେବା ପାଇଁ ଆମକୁ ନର୍କରେ ବି ଯାଇ ବାସ କରିବାକୁ ପଡ଼େ, ତେବେ ବି ଆମେ ପଶ୍ଚାତ୍ କରିବୁ ନାହିଁ। ଯଦି ଭଗବାନଙ୍କର ଦେହ ସୁସ୍ଥ ରଖିବା ପାଇଁ ହେଲେ ନର୍କରେ ବି ଆମକୁ ବାସ କରିବାକୁ ହୁଏ, ତେବେ ବି ଆମେ ପ୍ରସ୍ତୁତ ଅଛୁ। ତୁମେ ଯଥାଶୀଘ୍ର ଏହି ରଜଧୂଳି ନିଅ ଏବଂ ଭଗବାନଙ୍କ ଦେହରେ ବୋଳି ଭଗବାନଙ୍କୁ ସେତେ ଶୀଘ୍ର ସୁସ୍ଥ କର। ଯେତେ ଗୋପୀ ଥିଲେ, ଗୋପୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗୋପୀ ହେଉଛନ୍ତି ଆମର ରାଧାରାଣୀ। ଭଗବାନଙ୍କର ବିରହରେ, ଭଗବାନଙ୍କର ସ୍ମୃତିରେ ସମସ୍ତ ଗୋପୀ
ମର୍ମାହତ ହୋଇଯାଉଛନ୍ତି ଏବଂ କ୍ରନ୍ଦନ କରି ତାଙ୍କର ଯେଉଁ ରଜଧୂଳି ତାଙ୍କର ଯେଉଁ ପଦଧୂଳି ନାରଦଙ୍କ ହାତରେ ଦେଇ ଏବଂ ଯେତେ ଗୋପୀ ଥିଲେ ନାରଦଙ୍କ ସଙ୍ଗେ ସଙ୍ଗେ ଯାଇ ଦ୍ୱାରିକାରେ ଭଗବାନଙ୍କ ପାଖରେ ପହଞ୍ଚିଲେ ଏବଂ ସମସ୍ତ ଗୋପନାରୀ କ'ଣ କଲେ ତାଙ୍କ ପାଦରୁ ତାଙ୍କ ରଜଧୂଳିକୁ ବାହାର କରିକି ଭଗବାନଙ୍କର ଶରୀରରେ ବୋଳି ପକାଇଲେ। ଯେତେବେଳେ ଭଗବାନଙ୍କର ଶରୀରରେ ଏହି ରଜଧୂଳିକୁ ବୋଳି ଦେଇଛନ୍ତି କିଛି କ୍ଷଣ ପରେ କିଛି ସମୟ ପରେ ଭଗବାନଙ୍କର ଏହି ଶରୀରଟି ସୁସ୍ଥ ହୋଇଯାଇଛି। ଭଗବାନ କହୁଛନ୍ତି, ନାରଦ ଏଥର ତୁମେ ବୁଝିପାରିଲ ତ ମୋର ସବୁଠାରୁ ଶ୍ରେଷ୍ଠ ଭକ୍ତ କିଏ? ଗୋପୀମାନଙ୍କର ରଜଧୂଳିରେ ଭଗବାନଙ୍କର ଶରୀର ସୁସ୍ଥ ହୋଇଯାଇଥିଲା ଏବଂ ସେହିଦିନ ଠାରୁ ସମସ୍ତେ ବୃନ୍ଦାବନରେ ଯେଉଁ ଏହି ରଜଧୂଳିଟାକୁ ତିଲକ କରି ମଥାରେ ଧାରଣ କରୁଛନ୍ତି ଏବଂ ଭକ୍ତି ପ୍ରାପ୍ତ ହେଉଛନ୍ତି। ଆପଣମାନେ ମଧ୍ୟ ଏହି ଗୋପୀଚନ୍ଦନକୁ ମଥାରେ ଧାରଣ କରନ୍ତୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଭକ୍ତ ବନାନ୍ତୁ ଏବଂ ଶାନ୍ତି ପ୍ରାପ୍ତ ହୁଅନ୍ତୁ। ତେବେ ଏହି ଗୋପୀ ତିଲକ ଏହି ଗୋପୀଚନ୍ଦନର ଶକ୍ତି କେତେ ଆସନ୍ତୁ ଜାଣିବା ଆଉ ଏକ ଛୋଟ କଥା। ଗୋଟେ ଦେଶରେ ଏକ ରାଜା ରହୁଥିଲେ ଏବଂ ଆଉ ଗୋଟେ ଦେଶରେ ଆଉ ଜଣେ ରାଜା ରହୁଥିଲେ। ସେହି ଦୁଇ ଜଣ ରାଜାଙ୍କ ମଧ୍ୟରେ ବହୁତ ବଡ଼ ଶତ୍ରୁତା ଥିଲା। ଗୋଟେ ରାଜ୍ୟର ଯେଉଁ ରାଜା ଥିଲେ ସେ ରାଜା ଜଣକ ଏ ସବୁବେଳେ ଲୋକଙ୍କର ଅନ୍ୟାୟ ଅନିଷ୍ଟ ଏବଂ ଲୋକଙ୍କର କ୍ଷତି କରୁଥିଲେ। ସମସ୍ତ ଝିଅ ଭଉଣୀଙ୍କ ଉପରେ ଖରାପ ନଜର କରୁଥିଲେ ଏବଂ ପାପ କର୍ମରେ ଲିପ୍ତ ରହୁଥିଲେ। ଦୁଇ ଜଣ ରାଜାଙ୍କ ମଧ୍ୟରେ ଶତ୍ରୁତା ଥିଲା ଏବଂ ଆଉ ଗୋଟେ ରାଜ୍ୟର ଯେଉଁ ରାଜା ଥିଲେ ସେ ତାଙ୍କର ମନ୍ତ୍ରୀ ପାତ୍ର ମନ୍ତ୍ରୀକୁ ସେଇ ଯେଉଁ ଶତ୍ରୁତା ଥିଲା ସେ ରାଜାଙ୍କ ପାଖକୁ ସେ ପଠେଇଥିଲେ ଏବଂ ତାଙ୍କର ଯେଉଁ ମସ୍ତକଟାକୁ କାଟି ନେଇ ତାଙ୍କ ପାଖରେ ନେଇ ପହଞ୍ଚାଇବା ପାଇଁ। ଯେତେବେଳେ ତାଙ୍କର ପାତ୍ର ମନ୍ତ୍ରୀ ଆସି ଦେଖିଲେ ସେ ରାଜାଙ୍କର ଅଜଣାତରେ ତାଙ୍କର ମସ୍ତକଟାକୁ କାଟି ଦେଇଛନ୍ତି ଏବଂ ସେ ତତ୍କ୍ଷଣାତ୍ ସେଇ ମସ୍ତକଟା ଯାଇ ଗୋଟେ ସ୍ଥାନରେ ଯାଇ ପଡ଼ିଲା। କେଉଁ ସ୍ଥାନରେ ଯାଇ ପଡ଼ିଲା? ଯେଉଁ ସ୍ଥାନରେ ଏକ ଭକ୍ତ ସେ ତାଙ୍କର ତିଲକ କରୁଥିଲେ, ଯେଉଁ ତିଲକ କରୁଥିଲେ ସେ ତିଲକର ଯେଉଁ ଚନ୍ଦନ ଟୋପା ଯେଉଁ ଚନ୍ଦନ ପଡ଼ିଛି ତଳେ ପଡ଼ିଯାଇଛି ଏବଂ ସେଇ ସମୟରେ ସେଇ ଯେଉଁ ରାଜାଙ୍କର ମସ୍ତକଟି ସେ ଜାଗାରେ ପଡ଼ିଛି। କିଛି ସମୟ ପରେ ଯମଦୂତ ଆସି ସେଇ ଲୋକଟିକୁ ଧରି ନେଇଯାଇଛନ୍ତି। ଯମଦୂତ କ'ଣ କରିଛନ୍ତି, ଏକ କୁମ୍ଭୀପାକ ନର୍କ ଅଛି ସେଥିରେ ଗୋଟେ କଡ଼େଇରେ ତେଲ ଫୁଲ କରିକି ତେଲକୁ ଫୁଟାନ୍ତି ଏବଂ ଏହି ପାପୀ ଲୋକଙ୍କୁ ସେ କଡ଼େଇରେ ଗରମ କରିକି ତାଙ୍କୁ ଯନ୍ତ୍ରଣା ଦିଅନ୍ତି। ତେବେ ସେ ରାଜାକୁ ନେଇ ଯେତେବେଳେ ସେ ତେଲ କଡ଼େଇରେ ଢାଳି ଦେଇଛନ୍ତି, ତେଲ କଡ଼େଇରେ ପକାଇ ଦେଇଛନ୍ତି, ଗରମ ହେବା ବଦଳରେ ତେଲଟା ଫୁଟିବା ବଦଳରେ ତେଲ ଥଣ୍ଡା ହେବାରେ ଲାଗିଛି। ଯମରାଜା ଏହି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନେ ମନେ ଭାବୁଛନ୍ତି, ଏମିତି ଘଟଣା ତ ଆଗରୁ କେବେ ବି ହେଇନଥିଲା, ଆଜି ଏମିତି ଘଟଣା କେମିତି ଘଟିଲା? ଏତେ ଗରମ ତେଲରେ ଏଇ ରାଜାର ମୁଣ୍ଡଟାକୁ ମୁଁ ପକେଇଲା ପରେ ମଧ୍ୟ ତେଲଟା ଧୀରେ ଧୀରେ ଥଣ୍ଡା ହେବାରେ ଲାଗିଛି ଏବଂ ସେ ଚିନ୍ତାରେ ପଡ଼ିଗଲେ। ସେ ଯାଇ ନାରଦଙ୍କ ପାଖରେ ପହଞ୍ଚିଲେ। ନାରଦକୁ କହୁଛନ୍ତି, ନାରଦ ମୁନି ଆଜି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି। ନାରଦ ମୁନି ପଚାରୁଛନ୍ତି କ'ଣ ହେଇଛି? ନାରଦ ମୁନି କହୁଛନ୍ତି କ'ଣ ହେଇଛି ଧର୍ମରାଜ? ଯମରାଜ କହୁଛନ୍ତି ଆଜି ଏକ ରାଜାଙ୍କର ମୁଣ୍ଡକୁ କାଟି ମୋ ପାଖରେ ଆଣି ପହଞ୍ଚାଇଛନ୍ତି ଏବଂ ସେଇ ମୁଣ୍ଡଟିକୁ ମୁଁ ନେଇ ଯେତେବେଳେ କୁମ୍ଭୀପାକ ନର୍କ ଏବଂ ଗୋଟେ ଗରମ କଡ଼େଇରେ ତାକୁ ନେଇ ମୁଁ ପକାଇଲା ପରେ ସେ ଗରମ ହେବା ବଦଳରେ ଥଣ୍ଡା ହେବାରେ ଲାଗିଛି। ନାରଦ ମୁନି କିଛି ସମୟ ଚିନ୍ତା କଲା ପରେ କହୁଛନ୍ତି ଯମରାଜକୁ, ଆଜି ଆଜି ଯଦି ଏହି ଆଶ୍ଚର୍ଯ୍ୟକର ଘଟଣା ଘଟିଛି
କେବଳ ଆଉ କେବଳ ସେଇ ଗୋପୀ ତିଲକର ପ୍ରଭାବରେ, ଗୋପୀ ତିଲକର ଶକ୍ତି ବଳରେ। ଏକ ଭକ୍ତ ଯେତେବେଳେ ତିଲକ କରୁଥିଲେ ସେହି ଜାଗାରେ ଯାଇ ଏଇ ରାଜାଙ୍କର ମସ୍ତକଟି ପଡ଼ିଲା ଏବଂ ସମସ୍ତ ପାପରୁ ସେ ବର୍ତ୍ତମାନ ସେ ମୁକ୍ତ ହୋଇଯାଇଛନ୍ତି। ତେଣୁ ସେହି ଗୋପୀ ତିଲକର ଶକ୍ତିରେ ତେଲଟି ଆଉ ଗରମ ହୋଇପାରୁନି। ତାପରେ ଯେଉଁ ରାଜାଟାକୁ ଗରମ ତେଲରେ ପକାଇ ଦିଆଯାଇଥିଲା, ପୁଣି ଯମରାଜ ସେଇ ଲୋକଟିକୁ ନେଇକି ଭଗବାନଙ୍କ ପାଖରେ ପହଞ୍ଚାଇଥିଲେ। ସେ ଭଗବାନ ବିଷ୍ଣୁ ତାଙ୍କୁ ସ୍ୱୀକାର କଲେ। ଏତେ ବଡ଼ ଅନ୍ୟାୟ, ଏତେ ସବୁ କାମ କଲା ପରେ ମଧ୍ୟ ସେ ଏହି ପାପ କର୍ମରେ ଲିପ୍ତ ଥିବା ବେଳେ ଏହି ପାପ କର୍ମରୁ ସେ ଉଦ୍ଧାର ପାଇଲେ। ତେଣୁ ଏହି ଗୋପୀ ତିଲକ ଯେଉଁମାନେ ଧାରଣ କରନ୍ତି ସେମାନେ ଜନ୍ମ ମୃତ୍ୟୁ ଚକ୍ରରୁ ମଧ୍ୟ ଉଦ୍ଧାର ପାଆନ୍ତି ଏବଂ ଭଗବାନଙ୍କର ସ୍ଥାନକୁ ପ୍ରାପ୍ତ ହୋଇଥାନ୍ତି। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ହରେ କୃଷ୍ଣ।